ଏକ ଛୋଟ ଗାଁରେ ରାମୁ ନାମରେ ଜଣେ ପରିବା ବିକାଳି ରହୁଥିଲା। ତା ଜୀବନ ବହୁତ ଶାନ୍ତିରେ ଥିଲା। ସକାଳ ହେଲାରୁ ସେ ବଗିଚାରେ ପରିବା ଆଣି ଗାଁ ଗାଁରେ ବିକ୍ରି କରିବାକୁ ଯାଉଥିଲା। ରାମୁର ପରିବା ଗୁଡ଼ିକ ବହୁତ ସତେଜ ଥିବାରୁ ଗାଁ ଲୋକମାନେ ବହୁତ ଖୁସିରେ ତା ପରିବା କିଣୁଥିଲେ। ଗୋଟେ ଦିନ ରାମୁ ପରିବା ବିକ୍ରି କରିବାକୁ ଯାଇଥିଲା। ସେଠାରେ ଜଣେ ବଡ଼ ଲୋକ ତା ସହ ଦେଖାହେଲେ। ରାମୁ, ତୁମେ ମୋ ସହ ପରିବା ବିକ୍ରି କରିବାକୁ ଚାଲ, ସହରକୁ, ଭଲ ଲାଭ ହେବ। ସେ ସହରକୁ ବିକ୍ରି କରିବାକୁ ଗଲା। କିଛି ଦିନ ପରେ ରାମୁର ବେପାର ଆଉ ହେଲା ନାହିଁ। ରାମୁ ଭାବିଲା, ମୁଁ ବେକାରରେ ବଡ଼ ଲୋକଙ୍କ କଥା ଶୁଣି ସହରକୁ ବିକ୍ରି କରିବାକୁ ଗଲି, ହେଲେ ମୋର ତ ସବୁ ପରିବା ଗାଁରେ ଭଲରେ ବିକ୍ରି ହେଉଥିଲା। କି କହି ରାମୁ ସେହି ଦିନଠାରୁ ପୁଣି ଗାଁରେ ପରିବା ବିକ୍ରି କରିବାକୁ ଗଲା ଓ ଖୁସିରେ ରହିଲା। ରାମୁର ଏ କାହାଣୀରୁ ଆମେ ଶିଖିଲେ ଯେ ପର ବୁଦ୍ଧିରେ ନ ଯାଇ ନିଜ ବୁଦ୍ଧିରେ ଯିବା ଭଲ। Please like and subscribe.